ଗତ ଭିଡ଼ିଓର ସ୍ନେହ ଆଉ ଭଲ ପାଇବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆଉ ଏକ ଅତୀତର ଯାତ୍ରାକୁ ସ୍ୱାଗତ। ଯେବେ ପ୍ରବାସୀ ଜୀବନର ପ୍ରଥମ ଭାଗ ରେକର୍ଡ଼ କରି ମାଆକୁ ପଠେଇଲି, କହିଲି, ମା ଗୋଟେ ଅଡ଼ିଓ ପଠେଇଛି, ଶୁଣିକି କହ ତ କେମିତି ହୋଇଛି। ଆଉ କିଛି ସମୟ ପରେ ଫୋନ୍ କରେ ତ ଯେମିତି ଆଶା ଥିଲା ସେ ଅଧା ଓଦା ଆଉ ଲୁହ ଭିଜା ସ୍ୱରରେ କହିଲା, ଦେଖ ଆମର ସେ ପଇସା ପତ୍ର ଦରକାର ନାହିଁ, ତୁ ଭୁବନେଶ୍ୱର ଏଠି ପଳେଇ ଆସିଲୁ, ଯେତିକି କମେଇବୁ ସେତିକିରେ ଖୁସିରେ ରହିବା। ପୁଣି ମୁଁ ଅଳ୍ପ ହସିକି ତାକୁ କହିଲି, କହ ନା କେମିତି ହୋଇଛି, ଅପଲୋଡ଼ କରିବି ୟୁଟ୍ୟୁବରେ। ଟିକେ ଦୀର୍ଘ ନିଶ୍ୱାସ ନେଲା ଆଉ କହିଲା, ହଁ କର, ଭଲ ଲାଗୁଛି। କାହିଁକି ଜାଣି ଆମର ସେ 2 ମିନିଟ୍ର କଥାବାର୍ତ୍ତା ଶୋଇବା ଯାକେ ମୋ ମନରୁ ଗଲାନି। ସେଥିଲାଗି ଭାବିଲି ମା ପାଇଁ ବି ଗୋଟେ ଛୋଟ କାହାଣୀ ଲେଖିଲେ କେତେ ଯେ ଖୁସି ହୋଇଯିବ ସେ। ରାତ୍ରି ଖାଇବା ଜଷ୍ଟ ସରିଥାଏ, ଫୋନ୍ର ଘଣ୍ଟିଟି ବାଜିଲା ଆଉ ଆଶା ମୁତାବକ ଫୋନ୍ର ସ୍କ୍ରିନ୍ରେ ବାପାଙ୍କ ନାଁ ଥିଲା। ଠିକ୍ ଏହି ସମୟରେ ସବୁଦିନ ବାପା ଫୋନ୍ କରନ୍ତି ଆଉ ଦୁନିଆର ସବୁ ବାପ ପୁଅଙ୍କ ପରି ଆମେ ବି ଉଭୟଙ୍କ ଦିନଚର୍ଯ୍ୟା ଆଦାନ ପ୍ରଦାନ କରିଥାଉ ଆଉ ଅପେକ୍ଷା କରିଥାଏ କେବେ ସେ କହିବେ, ନେ ତୋ ମା ସହ କଥା ହ। ଆଉ ଯଦି ସେ ବି ଟିକେ ଡେରି କରିଦିଅନ୍ତି, ମୁଁ ମୋ ଆଡ଼ୁ ପଚାରିଦିଏ, ମା ନାହିଁ କି? ଆଉ ସେ ବି ବୁଝିଯାଆନ୍ତି। ମା ହୁଏତ ପୁରା ଦୁନିଆର ଏଇ ହିଁ ଗୋଟେ ଶବ୍ଦ ଯାହା କହିଲେ କଣ୍ଠଟି ଖୁସି ହୋଇଯାଏ ଆଉ ଶୁଣିଲେ ମନ। ସଭିଙ୍କ ପରି ମୋର ବି ପ୍ରଥମ ସାଙ୍ଗ ମୋ ମା। ବେଳେବେଳେ ଭାବେ ବୋଧେ ମାଆର ଅର୍ଥ ହିଁ ଉଦାରତା, ନିରୀହ, ନିଷ୍କପଟ। କାହିଁକି ଜାଣି ଯେତେ ବୁଝେଇଲେ ବି ଦୁନିଆର ଛନ୍ଦ କପଟ ସେ କେବେ ବି ବୁଝିପାରେନି। ସମାଜର ଚାପରେ ସିନା ଆମେ ତା ପ୍ରତି କର୍ତ୍ତବ୍ୟ ଭୁଲି ଯାଇଛେ, ହେଲେ ସେ ତା କର୍ତ୍ତବ୍ୟ କେବେ ଭୁଲିଛି ନା ଆଗକୁ ଭୁଲିବ। ଦୁନିଆ ପାଇଁ ସନ୍ତାନ ଯେତେ ବି ଦୁଷ୍ଟ କି ଅଶୁଭ ହଉ, ତା ମା ପାଇଁ ସର୍ବଦା ସେ ଶାନ୍ତ ଆଉ ଶୁଭ। କାହିଁକି ଜାଣି ଏଣୁ ତେଣୁ ବୁଲି ଆସି ଯଦି ଘରେ ମାଆକୁ ନ ଦେଖେ, ମନଟା ଭଲ ଲାଗେନି। ଭାବିଲ ଦେଖି, ଯେଉଁ ସବୁ କାମ ମା ତା ଜୀବନରେ ଆମ ପାଇଁ କରେ, ଗୋଟେ ସମୟ ପରେ କ'ଣ ସତରେ ସେସବୁ କାମ ଆମ ପାଇଁ ଆଉ କିଏ କରିବ? ଯେମିତି ଖାଇବାକୁ ଦେଇ ଚାହିଁ ରହିଥାଏ, ପଣତ କାନିରେ ମୁହଁ ପୋଛିବା, କୁଆଡ଼େ ବାହାରକୁ ଗଲେ ଚିନ୍ତାରେ 10 ଥର ଫୋନ୍ କରିବା, ଦିନସାରା ନିଜେ ଖଟି ଖଟି ବିଶ୍ରାମ କରିବା ସମୟରେ ବି ପୁଅ ସେବା କରୁଥିବ, ସର୍ବଦା ଭଗବାନଙ୍କ ଆଗରେ ନିଜ ପାଇଁ ନୁହେଁ ସନ୍ତାନ ପାଇଁ ପ୍ରାର୍ଥନା କରୁଥିବ। ଆଗରୁ ଯେବେ ତା ପାଖରେ ଥିଲି ଏସବୁ କଥା ଏତେ ଭାବୁନଥିଲି। ଧୀରେ ଧୀରେ ଯେବେ ତାଠୁ ଦୂରେଇ ଆସିଲି, ମୋ ଜୀବନରେ ତାର ଭୂମିକା ପୁରା ସ୍ପଷ୍ଟ ହୋଇଗଲା। ମା, ମୁଁ ଆଉ ଆଗ ଭଳି ଡାଇନିଂ ଟେବୁଲରେ ବସି ଖାଇବା ଅର୍ଡ଼ର କରୁନି କି ଏ ନଗେଇଖିଆ ହେଲାନି କି ସେ ନଗେଇଖିଆ ହେଲାନି କହି କାହା ଆଗରେ କମ୍ପ୍ଲେନ୍ ବି କରୁନି। ବାସନ ଧୁଆ ହଉ କି ଘର ଓଳା, କାହାକୁ କହିବାକୁ ବି ସାହସ ହଉନି। ନିଜ ପ୍ୟାଣ୍ଟ ସାର୍ଟ ନିଜେ ସଫା କରୁଛି, ହେଲେ ମା ତୋ ଭଳି ପ୍ୟାଣ୍ଟ ସାର୍ଟର ପକେଟ୍ ଚେକ୍ କରିପାରୁନି। ସେଥିଲାଗି କେତେ ଯେ ଦରକାରୀ କାଗଜ ନଷ୍ଟ ହେଉଛି କହନି। ମା, ଯେତେବେଳେ ମୁଁ ତୋ ସହ ଥିଲି ସେତେବେଳେ ମୁଁ ଜୀବନ ବିତାଉଥିଲି, ଆଉ ଏବେ ତ ଖାଲି ଜୀବନ କାଟୁଛି। ଲେଖିବାକୁ ଆହୁରି ଅନେକ କଥା ଅଛି ତୋ ବିଷୟରେ, ହେଲେ ଅମାନିଆ ଆଖିଟା କାହିଁକି ଜାଣି ଝର ଝର ଲୁହ ବାହାର କରିଦେଉଛି। ବୋଧେ ଏ ଜନ୍ମ କ'ଣ 7 ଜନ୍ମ ଯାଏଁ ମା ତୋ ଋଣ ଆମେ ଶୁଝି ପାରିବୁନି। ଖାଲି ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ, ତୋତେ ସବୁବେଳେ ସୁସ୍ଥ ଆଉ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।